ସେ ଦେବାଶିଷ ଦାସ ଯିଏ ଆଜି ମହାନଦୀରୁ ଡେଇଁ ପଡ଼ିଛନ୍ତି, ସେ ହେଉଛନ୍ତି ମୋର ସାଙ୍ଗ। ସେ ଆସୁଥିଲେ ଭୁବନେଶ୍ୱରରୁ, ଆସୁଥିଲେ ଟୁୱାର୍ଡ଼ସ ଭଦ୍ରକ ଆସୁଥିଲେ। ତାଙ୍କ ଡ୍ରାଇଭର ଯିଏ ସେ ନୋନ୍ ଟୁ ମି, ସେ ମୋତେ ଫୋନ୍ କରି କହିଲା ଯେ ସେ ଗାଡ଼ିରୁ ଗାଡ଼ିକି କହିଲେ ତୁମେ ରୁହ ଟିକେ, ମୁଁ ପରିଶ୍ରା କରିବି। ସେ କହିଲା ବ୍ରିଜ୍ ମଝିରେ କାହିଁକି ଆମେ ରଖିବୁ, ସାର୍ ପଳାଇବା। ସାର୍ ତାଙ୍କୁ ଯେତେବେଳେ ଧମକେଇଛନ୍ତି ଡ୍ରାଇଭରକୁ ଯେ ତୁ ଗାଡ଼ି ନିହାତି ରଖେ, ସେ ବାଧ୍ୟ ହେଇକି ଗାଡ଼ି ରଖିଛି। ସେହି ସମୟରେ ସେ ମହାନଦୀକି, ସେ ଯେଉଁ ଅଛି ସାଇଡ଼ରେ ଆସୁଥିଲେ ଶିଖରପୁରରୁ, ମହାନଦୀକି ଡେଇଁ ପଡ଼ିଛନ୍ତି। ତାପରେ ସେ ଡ୍ରାଇଭର ମାନେ ଲକ୍ଷ୍ୟ କଲାବେଳକୁ ସେ ଅଲରେଡ଼ି ପାଣିରେ ଭାସୁଛନ୍ତି, ଯାହା ଡ୍ରାଇଭର କହିଛି ଆମକୁ। ସେ ବୁଲେଇକି ଯାଇକି ସେପଟରେ, ଡ୍ରାଇଭର ବାବୁ ବୋଲି ସେ ବୁଲେଇକି ଯାଇ ସେପଟରେ ବି ଦେଖିଛି, ଦୁଇ ତିନି ମିନିଟ୍ ସେ ଭାସୁଥିବାର ସେ ଦେଖିଛି। ଏହା ହେଉଛି ଜିନିଷ ଆମେ ଖୋଜାଖୋଜି କରୁଛୁ। ଆମେ ଇମିଡ଼ିଏଟଲି, ମୁଁ ଯେତେବେଳେ ଖବର ପାଇଲି, ଚାଳିଆଗଞ୍ଜ ଆଇଏସ୍ସି ଯିଏ ଅଛନ୍ତି, ମୋ ସାଙ୍ଗ ଅଛନ୍ତି, ତାଙ୍କୁ ଇମିଡ଼ିଏଟଲି ଇନଫର୍ମ କରିଥିଲୁ, 112କୁ କଲ୍ କରିଥିଲୁ, ତାଙ୍କ ଫ୍ୟାମିଲିକି ମଧ୍ୟ କଲ୍ କରିଥିଲୁ। ଖୋଜାଖୋଜି ଚାଲିଛି, ଏଥିରେ ଫାୟାର ଚାଳିଆଗଞ୍ଜ ଲାଗିଛି, ଜଗତପୁର ଥାନା ଅଣ୍ଡର ଆସୋସିଏ ଲାଗିଛି, ଖୋଜାଖୋଜି ଚାଲିଛି, ଦେଖାଯାଉ କ'ଣ ହେଉଛି, ଭଗବାନ ଇଚ୍ଛା। ମୁଁ ଯେତିକି ଜାଣିଥିଲି, ସେ ଫ୍ୟାମିଲି ନେଇକି କିଛି ଷ୍ଟ୍ରେସ୍ରେ ଥିଲେ, ଯାହା ମୋତେ ଲାଗୁଛି ସେଇ ଫ୍ୟାମିଲି ଷ୍ଟ୍ରେସ୍ ନେଇକି, ଭାଇର ଡିସ୍ପ୍ୟୁଟ୍, ସେଇ ମ୍ୟାଟର ନେଇକି ସେ ବହୁତ ଷ୍ଟ୍ରେସ୍ରେ ଥିଲେ। ଯେତେବେଳେ ମୋ ସାଙ୍ଗ, ମୁଁ ଜାଣିଥିଲି, ବହୁତ ସମୟରେ ସେୟାର କରିଥିଲି, ଆଜି ବି କଥା ହେଇଥିଲି। ତେଣୁ ମୁଁ ଭାବୁଛି ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ସେ ଯେଉଁ ଡିସ୍ପ୍ୟୁଟ୍ଟା ରଖିଥିଲା, ମଝିରେ ମଧ୍ୟ ଆମେ 10 ଦିନ ଖଣ୍ଡ ସମ୍ରେ ମେଡ଼ିକାଲ ଆମେ ରଖିଥିଲୁ, ଟ୍ରିଟମେଣ୍ଟରେ ସେ ଥିଲେ, ସେଇ ଫ୍ୟାମିଲି ଡିସ୍ପ୍ୟୁଟ୍ରେ ଭାବିକି ସେ କିଛି କରିଛନ୍ତି, ସେଗୁଡ଼ା ଆମେ ଜାଣିନୁ। କାରଣ ମୁଁ ଇନ୍ସିଡେଣ୍ଟର 15 ମିନିଟ୍ ପରେ ସ୍ପଟ୍ରେ ପହଞ୍ଚିଥିଲି, ମୁଁ ସେ ବିଷୟରେ କିଛି ଜାଣିନି।